ପ୍ରମାଣ ନଥାଇ କଂଗ୍ରେସକୁ ବଦନାମ କରିବା ପଡ଼ିଲା ମହଙ୍ଗା। ଫସିଲେ ଉଭୟ ବିଧାୟକ ମହମ୍ମଦ ମୋକିମ ଏବଂ ସୁର ରାଉତରାୟ। ତେବେ ସୁର କିନ୍ତୁ ୟୁଟର୍ନ ମାରିଛନ୍ତି, ନିଜ କଥା ବଦଳାଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ପଦମପୁର ଉପନିର୍ବାଚନ ଫଳାଫଳ ପ୍ରକାଶ ପରେ କଂଗ୍ରେସର ଶୋଚନୀୟ ପରାସ୍ତକୁ ନେଇ ବିଜେପି ଆଣିଥିଲା ସାଂଘାତିକ ଅଭିଯୋଗ। ବିଜେଡି ସହିତ ଡିଲ୍ ହୋଇଥିବା ନେଇ ଅଭିଯୋଗ କରିଥିଲା ବିଜେପି ଏବଂ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ବିଧାୟକ ସୁର ରାଉତରାୟ। ଆଉ ଅଣ୍ଡା ଆମ୍ଲେଟ୍ ଓ ଦେଶୀ କୁକୁଡ଼ା ଖାଇ ଗୋଟିଏ ହୋଟେଲରେ ରହି ଡିଲ୍ ହୋଇଥିବା କଥା ମଧ୍ୟ କହିଥିଲେ ସୁର। ଏବେ କିନ୍ତୁ ହାଇକମାଣ୍ଡ ଓ ଆକ୍ସନ କମିଟି ପକ୍ଷରୁ ଚିଠି ଆସିବା ପରେ କଥା ବଦଳାଇଛନ୍ତି ସୁର ରାଉତରାୟ। ଆଉ କହିଛନ୍ତି ଯେ କଂଗ୍ରେସ ବିରୋଧରେ ମୁଁ ବୁନ୍ଦାଏ ବି କହିନି, ଯଦି ଆକ୍ସନ କମିଟି ଦଣ୍ଡ ଦେବ ମୁଁ ହସି ହସି ଗ୍ରହଣ କରିବି। ଦୁଃଖ ନିଶ୍ଚୟ ଦେବ, କାରଣ ମୁଁ ଗୋଟେ ସିନ୍ସିୟର କଂଗ୍ରେସ ୱାର୍କର, ଲୟାଲ ୱାର୍କର, ଏବଂ ବିନ୍ଦୁଏ କେବେ କଂଗ୍ରେସର କ୍ଷତି କଲା ଭଳିଆ ଷ୍ଟେଟମେଣ୍ଟ ମୁଁ ଦେଇନି। ତା ସତ୍ତ୍ୱେ ଯଦି ହାଇକମାଣ୍ଡ ଆକ୍ସନ କମିଟି ନୋଟିସ୍ ଦେଇଛି, ଅଭିନନ୍ଦନ, ଏବଂ ତା'ର ଉଚିତ ଜବାବ ମୁଁ ନିଶ୍ଚୟ ଦେବି, ଏବଂ ଆକ୍ସନ କମିଟି ଯାହା ଦଣ୍ଡ ଦେବ ହସି ହସି ଗ୍ରହଣ କରିବି, କାରଣ ଆମ ଡିସିପ୍ଲିନ ଲୋକ। ସେପଟେ ପ୍ରମାଣ ନଥାଇ କଂଗ୍ରେସ ଦଳକୁ ବଦନାମ କରିବାକୁ ଅସତ୍ୟ ଏବଂ ମିଥ୍ୟା କଥା କହିଥିବା କଂଗ୍ରେସ ନେତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ହାଇକମାଣ୍ଡ ନିଷ୍ପତ୍ତି ନେଇଥିବା ପ୍ରତିକ୍ରିୟା ରଖିଛନ୍ତି ଦଳୀୟ ନେତା କିଶୋର ପଟେଲ। ଦଳରେ ଅନୁଶାସନହୀନତା ବୃଦ୍ଧି ପାଇବା ସଂକ୍ରାନ୍ତରେ ଆମର ଅନେକ ମୁଖ୍ୟ ସଭ୍ୟ ଯେଉଁମାନେ ରହିଛନ୍ତି, ସିନିୟର ମେମ୍ବର୍ସ ଯେଉଁମାନେ ରହିଛନ୍ତି, ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ଯେଉଁମାନେ ଅନୁଶାସନ ଭଙ୍ଗ କରି ବିଭିନ୍ନ ପ୍ରକାର ଭାବରେ କଂଗ୍ରେସ ଦଳକୁ, କଂଗ୍ରେସ ନେତୃତ୍ୱକୁ ବଦନାମ କରିବା ପାଇଁ ଅସତ୍ୟ ଭାବରେ, ଯାହାର ପ୍ରମାଣ ନାହିଁ ତାଙ୍କ ପାଖରେ, ସେହିଭଳି କଥା କହିଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବିଶେଷ ଭାବରେ ଯିଏ MLA ରହିଛନ୍ତି ମୋକିମ ବାବୁ ଏବଂ ସୁରେଶ କୁମାର ରାଉତରାୟ, ଯେଉଁପରି ଭାବରେ ଟଙ୍କା ପଇସା କାରବାର ସମ୍ପର୍କରେ କହିଛନ୍ତି ଏବଂ ଦଳକୁ ବଦନାମ କରିବା ପାଇଁ ସେମାନେ ବିଭିନ୍ନ ପ୍ରକାର ଭାବରେ ପ୍ରେସ୍କୁ କହିଛନ୍ତି। ତେବେ ସୂଚନା ଅନୁସାରେ ପ୍ରମାଣ ନଥାଇ କଂଗ୍ରେସକୁ ଏବଂ କଂଗ୍ରେସ ନେତୃତ୍ୱଙ୍କ ବିରୋଧରେ ଅସତ୍ୟ ମନ୍ତବ୍ୟ ଦେବା ଉଭୟ ବିଧାୟକ ମହମ୍ମଦ ମୋକିମ ଏବଂ ସୁର ରାଉତରାୟଙ୍କୁ ପଡ଼ିଛି ମହଙ୍ଗା। ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠି ଲେଖିଛନ୍ତି ହାଇକମାଣ୍ଡ ଓ ଆକ୍ସନ କମିଟି। ତେବେ ଏହାପରେ ସୁର ନିଜ ପ୍ରତିକ୍ରିୟାରେ ୟୁଟର୍ନ ମାରିଛନ୍ତି, କିନ୍ତୁ ବିଧାୟକ ମହମ୍ମଦ ମୋକିମଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଗଣମାଧ୍ୟମ ସାମ୍ନାକୁ ଆସିନି। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।